ଇନ୍ଦିଆ ନିଆଁ ଲଗୁଛ ପରା ତମେ ସମସ୍ତଙ୍କ ଜୀବନରେ ମଟନଟା ଟିକେ କଷିଲା ଅଛି ହେଲା ଦେବା ଆମର ମଟନ ଘାଣ୍ଟୁଛି ଦିନ ଖରାପ ଯିବ ଝୋଳଟା ଟିକେ ପକେଇବା ଏବେ ଦେଖନ୍ତୁ ଦୁଇଟା ରୋଷେଇଆ କେମିତି ଝଗଡା ଲାଗୁଛନ୍ତି ଗୋଟେ ଗ୍ରୁପରେ ଯଦି ଦୁଇ ଜଣ ରୋଷେଇଆ ହେଇଯିବେ ଏ ଜିନିଷ ଏକା ହବ। हेलो फ्रेंड्स केमती अच्छे आपण माने पूरा राइट ना सस्ता चालू गाड़ी रे बसछु जानि परथे कोडी गोडे जाउछु आ थंबनेल लेखि बुझ परथे ब्लॉगडा कोन होउछि हमर टाउन बस पाला भाबा नगर तो करू हम सांगर के अछन देखंदु सितांशु रुद्र आ ये होछन हमर दुर्दांत अपराधी देवाशीष बेहरा कोडी बिरा होछन हमर रैपर शुभम ପ୍ରଧାନ ଢାବାରେ ମଟନ ଖାଇବ ଆଜି କେମିତି ଲାଗିଲା କଣ କହିବା ପପୁ କଣ କହୁଛି ଆଗରେ ବସିଛି ଆଜି ଆଜି ଆଗରେ ବସିଛି ଯେ ଆଜି ଟିକେ ମଟନ ଟିକେ କଷିଲା ଭଳିଆ ଅଛି ହେଲା ଟିକେ କଷ ହେଇକି ଦେବାର ଅଛି ଜଙ୍ଗଲ ଭିତରେ ମଟନ ଗୋଟେ ହବ ବାପା କଲ୍ କରୁଛନ୍ତି ଏହା ଯୋଉ ପ୍ରୋଗ୍ରାମ ଚାଲିନି ଏହା ଯୋଉ ଆମର ଇଞ୍ଜିନିୟରିଂ ଅଛି ଡ୍ୟାନ୍ସ ଫ୍ୟାନ୍ସ ଜିନିଷ ହଉଛି ତ ସେଇଥିପାଇଁ ଯାଉଛୁ ଦେବା ପଳଉଛୁ ଆଜି ଯାଇନଥାନ୍ତି ସେ ଦେବା ଏକା କହିଲା ଚା ଦିଆ ତିଆରି ସାଉଣ୍ଡଟା ଶୁଣେଇ ଦେଉନ ଗୀତ ପ୍ରୋଗ୍ରାମ ଚାଲିଛି ପୁଅ ମୋର ପାଠ ପଢିବ ଘୋଡ଼ା ଗାଡ଼ିରେ ଚଢିବ କଲେଜ ଯାଇଛି ପୁଅ ବାଇକ ରେ ଯାଉଛି ଏଇଟା ବାଇକ ହେଲା ଭାଇ ବଢିଆ କଣ୍ଟେଣ୍ଟ ଦେଲା ରେ ସିଏ ବଢିଆ କଣ୍ଟେଣ୍ଟ ଦେଲା ଆଜି ଯୋଉ ମଟନ ଫିଷ୍ଟଟା କରିବା ସେ ଭିତରେ ଆମେ କେତେ ସାରା ଚ୍ୟାଲେଞ୍ଜ କରିବୁ ସେ ଚ୍ୟାଲେଞ୍ଜ ସବୁ ଆଉ ଭିଡିଓଟି ବି ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ କରିଦିଅନ୍ତୁ ଦେଖିବା କିଏ ସକ୍ସେସ ହେଉଛି ତମେ ଆଜି କଲେଜ ନ ଯିବାର ରିଜନ କ'ଣ ମହୁରିକାଳିଆ ଗେଟ୍ ଭିତରେ ଏଣ୍ଟ୍ରି ମାରିଲା ପରେ ଭିୟୁଟା ଆପଣ ଦେଖୁଛି ପୁରା ଜଙ୍ଗଲ ଭାଇ ଜଙ୍ଗଲ ଭିତରୁ ତ ଫାଇନାଲି ଆମେ ପହଞ୍ଚିଗଲୁ ଲୋକେସନରେ ଗାଡ଼ି ଆମର ଏଠି ରଖିଦେଇଛୁ ଏବେ ଟିକେ ମନ୍ଦିର ଯାଇକି ଆସିବା ହେରି ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ସେଇଠି ହେଉଛି ମନ୍ଦିର ଅଛି ଏ ସାଇଡ଼ରେ ସବୁ ରୋଷେଇବାସ ଚାଲିଛି ଦେଖୁଥିବେ ପୁରା ଜଙ୍ଗଲ ଏରିଆ ଆମେ ବି ଆମ ଲୋକେସନଟା ଗୋଟେ ଚୁଜ୍ କରି ବାଛିକି ଗୋଟେ ଭଲ ଲୋକେସନରେ ରହିବା ତ ଏଇଟା ହେଉଛି ମହୁରିକାଳୁଆ ମନ୍ଦିର ଏଠି ଠାକୁର ତଳେ ବି ଅଛନ୍ତି ଆଉ ମେନ୍ ମନ୍ଦିର ଉପରେ ଅଛି ତ ଉପରକୁ ତ ଏବେ ଆମେ ଯାଇପାରିବାନି ତଳେ ପୂଜା କରିକି ଆସିବା ହେରି ଏଇଟା ହେଉଛି ମନ୍ଦିର ଏଠି ସବୁ ରୋଷେଇବାସ ବି କରୁଛନ୍ତି ଆଉ ତା ପାଇଁ ବି ସବୁ ସୁବିଧା ଅଛି ମାନେ ହଣ୍ଡା ହାଣ୍ଡି ଯାହା ବି ଆପଣ ଦରକାର ଭଡ଼ାରେ ଏଠି ସବୁ ଭଡ଼ା ଦିଆହେଉଛି ମନ୍ଦିର ଜଷ୍ଟ ସାଇଡ଼୍ରେ ହିଁ ଅଛି ତ ଆମେ ବି ଯିବା ଆମେ ବି କିଛି ଆଣୁନଥିଲୁ ଯେଉଁ ଜିନିଷରେ ବନେଇବୁ ତ ଏଇଠୁ ଏବେ ନେଇଯିବା ତ ଭିତରେ ସବୁ ସାମାନ ଭଡ଼ାରେ ଦିଆଯାଉଛି ଆସିକି ନେଇପାରିବେ ଆପଣ ସେଠି କାଠ ବି ମିଳୁଛି କାଠ ଆପଣ ଆଣିପାରିବେ କେତେ ଅଛି ଏଇନା
ଠିକ ଅଛି। ଆପଣ ଜିନିଷ ନେବା ପାଇଁ ଆଇ ଡି ପ୍ରୁଫ ଧରି ଆସିବେ, କାହିଁକିନା ସେମାନେ ଆଇ ଡି ପ୍ରୁଫ ରଖୁଛନ୍ତି। ତାପରେ ଆପଣ ସାମାନ ନେବେ, ନେଲା ବେଳେ ସାମାନ ମାନେ ରିଟର୍ନ କଲାବେଳେ ଆଇ ଡି ପ୍ରୁଫଟା ଆପଣଙ୍କୁ ରିଟର୍ନ କରିବେ ସେମାନେ। ଦେଖନ୍ତୁ ଦୁଇଟା ରୋଷେଇଆ କେମିତି ଝଗଡ଼ା ଲାଗୁଛନ୍ତି, ଗୋଟେ ଗ୍ରୁପରେ ଯଦି ଦୁଇ ଜଣ ରୋଷେଇଆ ହେଇଯିବେ ଏ ଜିନିଷ ଏକା ହବ। ଇଏ କହିବ ମଟନରେ ଲୁଣ ଅଧିକ ହେଇଗଲା, ସିଏ କହିବ ମଟନରେ ରାଗ ଅଧିକ ହେଇଗଲା। ଆମର ଦେବାଶିଷ ଏବେ ଆଳୁ କାଟିଦେଲେ, ପିଆଜ କାଟିଦେଲେ, ଆଳୁ ସେତିକି ହେଇଯିବ, ପିଆଜ କାଟିଦେଲେ। ଏଇଟା ସାଲାଡ଼ ପାଇଁ ରଖାହେଇଛି, ଦହି କାକୁଡ଼ି ଟମାଟୋ ମସଲା ମସଲି ଏତିକି ରେଡ଼ି କରାହେଇଯାଇଛି। ଚୁଲିଟା ଆମର ଲଗେଇବାର ଅଛି, ଆମେ ପେଟ୍ରୋଲ ଫେଟ୍ରୋଲ କିଛି ଆଣିନେ, କିରୋସିନ ନେଲେ ନ ନେଇ ପଳେଇ ଆସିଛୁ, ନ ନେଇ ପଳେଇ ଆସିଛୁ। ହେଲେ କ'ଣ କରେ, କାଠ ଦୁଇଟା ଧରିବେ ତାଙ୍କ ଚୁଲିରେ ଲଗେଇ, ତାଙ୍କ ଚୁଲିରେ ଧରିକି ପଳେଇ ଆସେ, ଆମେ ଏଠି ଦଳେଇଦେବା ଆଉ। ରାଜେଶ ଭାଇଙ୍କର ନିଆଁ ଲଗେଇବାର ଅଭ୍ୟାସ ହେଲେ ଚାରିଆଡ଼େ, ରାଜେଶ ଏଇନା ନିଆଁ ଲଗାଉଛ ପରା ତମେ ସମସ୍ତଙ୍କ ଜୀବନରେ, ବର୍ତ୍ତମାନ ଯାଉଛି କାଠରେ ଚୁଲି ଲଗେଇବୁ ସତ୍ୟ ଏତେ ପ୍ରୟାସ ବାଦ କିଛି ହେଲାନି। ଲାଷ୍ଟ ସୀତାଂଶୁ ଭାଇ କିରୋସିନ ନେଇକି ଆଇଲେ, ଫାଇନାଲି ନିଆଁ ଜଳିଲା, ଜିନିଷ ବାଟେ ଜିନିଷ ପଡ଼ୁଛି। ଏଠି ଆମର ଭାତ ପାଇଁ ପାଣି ବସାଇ ଯାଇଛି ଗରମ, ଗୀତ ଲଗେଇ ଖାଲି ଏନ୍ଜୟ କରୁଛନ୍ତି ନା, କିଏ କିଛି କାମ କରୁନାହାନ୍ତି। ହେଲା ରିଆଲିଟି ଅଫ୍ ପାର୍ଟି ହେଲା, ପାଣିଟା ଗରମ ହେଲା ପରେ ଭାତଟା ଫାଷ୍ଟ ରେଡି କରିଦେ, ତାପରେ ମଟନଟା କରିବା, ନିଆଁଟା ସକ୍ସେସଫୁଲି ଜଳି ଯାଇଛି। ଆମର ଜଗନ୍ନାଥ ବଳଭଦ୍ର ଦେଖିଛୁ ନା, ପାଣି ଗରମ ହେଇଗଲାଣି ଯେ ଫୁଟିନି ଟିକେ, ଆଉ ଫୁଙ୍କି ଫୁଙ୍କି ଲଗେଇଦେଲା ଆଗା, ଲକ୍ଷ୍ମୀ ପ୍ରସନ୍ନ ଅଛି। ରୁଦ୍ର ଆମର ନିଆଁ ଲଗେଇ ସକ୍ସେସ ହେଇଗଲା ଆଉଥିରେ, ମୋର ଭିଡିଓ ଆଗରେ କହିଦେଲା ବ୍ଲକ କରିଦେଇଗଲି, ଡକ୍ଟର ହେଇଲେ ବ୍ଲକ କରିଦେବ ବୋଲି କହିଲେ, ଆଉ କଣ ପେସେଣ୍ଟ ଆମେ ଆଉ କିଣି। ଏଇଟା ଏଇଟା ଆଉ ଜଣେ କରିଥିଲା, ତା ବ୍ଲକ କରିଦେଲା, ଆଉ ଗୋଟେ ନମ୍ବର ମତେ କଲ୍ କରିଥିଲା। ଦେବା ଦେବା ଏବେ ଡିପ୍ରେସନ୍ର ଅଛି, ହଁ ଦେଖନ୍ତୁ ଇଏ 5 ଟଙ୍କା ଚୋରି ଯାଇଛି, ସେଇଥିପାଇଁ ମନ ଦୁଃଖ କରିକି ମୁଣ୍ଡ ପଦା ହେଇ ରହୁଛି। କହୁଥିଲି ଗ୍ୟାସ ଆଣରେ କ'ଣ ଚୁଲିରେ ସ୍ମୋକି ଫ୍ଲେଭରଟା ହବ ଭଲ ଲାଗିବ, ନିଆଁ ଜଳୁଛି ଦେଖ ଦେଖୁଛି ନା ନାଇଁ କହିବ କମେଣ୍ଟ ହେଲା, ଆଗ ଲଗା ଦିଏ ଆଗ ଲଗା ଦିଏ ଆଗ ଲଗା ଦିଏ ଆଗ ଲଗା ଦିଏ ଧୁଆ ଲଗା ଦିଏ ଧୁଆ ଲଗା ଦିଏ। ପାଣି ଏବେ ଗରମ ହେଲେ ଚାଉଳ ପକେଇଦା, ଚାଉଳଟା ପକେଇ ସତ୍ୟ ସତ୍ୟ ଗୋଟେ ଜିନିଷ କରିପାରୁ ରୋଷେଇରେ, ଚାଉଳଟା ପକେଇଦେ ସେଇ ସାଟିସ୍ଫାକ୍ସନ ମିଳିଯିବ। ହଉ ଆଗକୁ ଭିଡିଓ ଦେଖିଲେ ଜଣା ପଡିବ କିଏ କଣ କରୁଛି। The only thing Sitans can do. ଭାତ ଆମର ହେଇଯାଇଛି 1:30 ବେଳକୁ, ଆମେ ଆଜି ଖାଇଲା ବେଳକୁ 6 ହେଇପାରେ, ଆପଣ ଆମେ ଖାଇଦିଅନ୍ତୁ ଯୋଗ ଘୋଡ଼ି ରଖୁ। ଦେଖନ୍ତୁ ଆଙ୍କା ନେକା ରିଏଲ କାମ କରୁଛନ୍ତି, ଆଙ୍କେ କିଛି କରୁନାହାନ୍ତି। ମୋର ଗୋଡ଼ ପ୍ରୋବ୍ଲେମ୍ ସେଥିପାଇଁ କାମ କରୁନି, ଗୋଟେ ଲାଇକ୍ କଲେ ମୋର ଗୋଡ଼ ଭଲ ହେଇଯିବ ହେଲା, ୱାନ୍ ଲାଇକ୍ ଫର୍ ୱାନ୍ ପ୍ରେ, ୱାନ୍ ପ୍ରେ ଫର୍ ୱାନ୍ ଲାଇକ୍। ଏ ଲିଙ୍କଟାକୁ 20 ଜଣଙ୍କୁ ସେୟାର କରନ୍ତୁ, ମୋର ସ୍ୱାସ୍ଥ୍ୟରେ ଉନ୍ନତି ହବ, ସ୍ୱାସ୍ଥ୍ୟରେ ଉନ୍ନତି ହବ। ଆଉ ଏ ଫଟୋଟା ଆଉ 20 ଜଣଙ୍କୁ ସେୟାର କରନ୍ତୁ, ତାଙ୍କର ଦିନ ଖରାପ ଯିବ। ମୁକି ମଟନ ହବ, ଧୂଆଁ ମଟନ ଧୂଆଁ, ଗୋଟେ ମସଲାଟା ଏବେ ପକେଇଦା ତେଲରେ, ଅଦା ରସୁଣ ପେଷ୍ଟ ଆମେ ଘରୁ କରି ଧରି ପଳେଇ ଆସିଲୁ, ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପଡ଼ିଲା, ଏବେ ମସଲା ଚାଲିଛି, ମସଲାଟା ହେଇଗଲା ଦେବା ଆମର ମଟନ ଖାଣ୍ଟୁଛି।
ମଟନ ମସଲା ଏବେ ଅଧା ପକେଇ ଦେବା, ଆଉ ଅଧା ପାଣି ଦେବା ଆଗରୁ ଟିକେ ପକେ। ଆମେ ଏଠି ସବୁ କରୁଥିଲୁ, ଧୂଆଁର ଧୂଆଁ ହେଇଗଲା, ସ୍ମୋକି ମଟନର ସ୍ମୋକି ହେଇଗଲା। ଲାଷ୍ଟ ଆମର ସାର୍ ମାନେ ଆଜ୍ଞା ମାନେ ଥିଲେ, ଆମକୁ ଟିକେ ହେଲ୍ପ କଲେ, କଲର ଆମ ମଟନଟା ବସିଛି ଏବେ ଏଇଠି। ଏ ସବୁ କଳାକାରନାମା କାର ଥିଲା ଜାଣିଛ ନା, ଆପଣ ଯାହା ଚ୍ୟାନେଲରେ ବ୍ଲଗ୍ ଦେଖୁଛନ୍ତି, ହଇରାଣ ହେଇଗଲେ। ଦେଖନ୍ତୁ ଆପଣ କେବେ ଇଣ୍ଡିଆ ଟ୍ରାଏ କରିବେନି, ଆଉ ଯଦି ଆପଣ ଗ୍ରୁପରେ ଇଣ୍ଡିଆ କିଏ ଗୋଟେ ପିଲାଟେ ଥିବ ତାହେଲେ ଆରାମସେ ତାକୁ କହିବେ ଯାହା କରେ, ଆପଣ ଟିକେ ବେକଅପ୍ ପାଇଁ ମଟନ ଟିକେ କରିକି ନେଇଥିବେ। ଫାଷ୍ଟ ଭୋଗ ଲଗା ହେଲା ସାଲାଡ଼ ଟିକେ ଟିକିଏ ଟିକିଏ ଦା ବେଷ୍ଟ ଆଜି ନାଇଁ। ଶିଶୁ ମନ୍ଦିର ପିଲା ହେଇଥିବ ହେଲେ ଜାଣିଥିବ, ଟିଫିନ୍ କାଢ଼ିଲା ବେଳକୁ ସାଇଡ଼ରେ ଟିକେ ପକାଇ ଯାଉଥିଲା, ଲାଷ୍ଟକୁ ଖାଇ ଦେଉଥିଲେ, ଖାଇ ଦେଉଥିଲେ। ଟାଇମ୍ ହେଇଗଲା 3, ସମସ୍ତେ ପୁରା ହାଲିଆ ହେଇଗଲୁ, କିନ୍ତୁ ଫାଇନାଲି ଆମର ସବୁ ରୋଷେଇବାସ ସରିଲା। ପଛରେ ଯେଉଁ ଗ୍ରୁପ୍ଟା ଅଛନ୍ତି ସେମାନେ ଆମକୁ ସାହାଯ୍ୟ କଲେ ଟିକେ, ନିଆଁର ପ୍ରୋବ୍ଲେମ୍ ଆମକୁ ହେଲା। ଆମର ସାଲାଡ଼ଟା ରେଡ଼ି ହେଇଗଲା, ଦେଖିଥିବେ ସାଲାଡ଼ ଭାତଟା ରେଡ଼ି ହେଇଯାଇଛି, ଧୂଆଁ ବାହାରୁଛି ଗୋଟେ ଅଲଗା ପ୍ରକାର। ମଟନଟା ତ ଦେଖାଯାଉଛି ବଢିଆ, ଆଳୁ ପୁରା ସିଝିଯାଇଛି। ବାସ୍ ମଟନଟା ଆମର ଆସିଲା, ସାଲାଡ଼ ଅଛି, ଭାତ ଅଛି, ବେଷ୍ଟ ହେଇଛି ମଟନଟା ଆଜି। ଝୋଳଟା ଟିକେ ପକେଇବା ଏବେ, ମୋଟା ଝୋଳ ଆମର ଓଡ଼ିଆ ଷ୍ଟାଇଲରେ ଖାଇବା, ଆଳୁ ଟିକେ ମନ୍ଥିବା, ବଣଭୋଜି ଗୋଟେ ହେଲା ଆଜି, ବଣଭୋଜି ହେଲା, ପ୍ରବଳ ତାତିଛି, ବିଷ ଧରି ହଉନି। ନଳୀ ପିସ୍ଟା ଗୋଟେ ଆସିଛି ହେରି, ପୁରା ଭୋଜି ମଟନ ନେଇଟା ଦେଖ, ଝୋଳ ଦେଖ ପୁରା ଠିକ୍ ଅଛି, ଛୋଟ ନଳୀ ପିସ୍ଟା ଆସିଛି, କରିବା ଝୋଳ ଦେବା କେମିତି ଅଛି ମଟନଟା, ସ୍ପିଚଲେସ୍ ପପୁ କେମିତି ଲାଗୁଛି ମଟନ, ବାସ୍ ଆମ ବରହମପୁର ଭାଷାରେ ତମର ମଟନ ସରୁନି ଆହୁରି କଣ ରୁଦ୍ର, ତମେ ସେ ଯୋଉ ରସୁଣଟା ଟିକେ ଖାଇଲ କେମିତି ଷ୍ଟାଇଲରେ, ନାଇ ଯୋଉ ଗୋଟା ରସୁଣର ଫ୍ଲେଭରଟା ଆସିବ ସେଇଟା, ଆଉ ସତ୍ୟ କାଠ ଚୁଲି ଫ୍ଲେଭର ସହିତ ଗ୍ୟାସ ଚୁଲି ଫ୍ଲେଭର, ଗୋଟା ରସୁଣ ମଟନରେ ଯୋଉ ପକେଇ ଝୋଳରେ ଶୋଷିଲା ଟେଷ୍ଟ ଆଣିଲା, ଝୋଳରେ ଡିପ୍ କରିଦେ କଣ କରିବା ଜାଣିଛନ୍ତି ନା, ଏଇଟା ଶୋଷାଡ଼ି ରସୁଣର ଫ୍ଲେଭରଟା ପୁରା ଆସେ, ରସୁଣ ଟିକେ ଟେଷ୍ଟ ଅଲଗା, କିଛି ଭଲ ଭାବେ ଦୁଇ ବେଷ୍ଟ ହେଉଥିବେ, ଆତ୍ମକାଣ୍ଡ କହିଦେଉ ଟିକେ ମତେ, ସକାଳୁ କାଟିକି ନିଅନ୍ତି ରାତି 3 ପର୍ଯ୍ୟନ୍ତ ରୋଷେଇ କରନ୍ତି, କୁକର୍ ପକାନ୍ତି ଟିକେ ମତେ ନିଆଁରେ କାଠରେ ଜଳାନ୍ତି, ମଟନ ସାଙ୍ଗରେ ଗ୍ୟାସ ଥିଲା, ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ ଆସେ, ପଞ୍ଜାବୀ ଗୀତ ପରେ ସମ୍ବଲପୁରୀ ଗୀତ ଆସେ। ଫାଇନାଲି ଖିଆ ପିଆ ସବୁ ସରିଲା ଆମର, ଖାଇ ସାରିଲା ପରେ କେମିତି ଲାଗୁଛି ଭିଡିଓ ପୁରା ବ୍ଲଗ ଗୁଡା ପୁରା ସ୍ମୋକି ଏକା ହେଇଗଲା, ଖାଇବା ପିଇବା ସରିଲା ଏବେ ଚିଲ୍ କରୁଛୁ ଟିକେ, ଦେଖ ଟାଉନ ବସ୍ କହୁଥିଲ ହେଇଗଲାଣି ଆଉ, ଗେଟ୍ ବଜାର ଜଣେ ଭାବନଗର ସବୁ ପ୍ରୋଗ୍ରାମ ସେଇଠି ସରେଇକି ଆମେ ଆସିଲୁ ହେରି ବରହମପୁର, ରିଟର୍ନ କରୁଛୁ ଏବେ, କାହୁ କେମିତି ଲାଗିଲା ସମସ୍ତଙ୍କ ରିଭ୍ୟୁ ଟିକେ ନେବା, ସେତାଂଶ କେମିତି ଲାଗିଲା, ବଢ଼ିଆ ଲାଗିଲା, ଦିନଟା ବେଷ୍ଟ ଥିଲା, ବେଷ୍ଟ ଥିଲା ନା।
ମଟନ ନା ସମସ୍ତ ଝାଙ୍କି ହଉଛି ମଟନ ନା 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 ସେଇଟା ସାର ଦେବାର ଷ୍ଟାଇଲ ରେ କହିଦେବେ ଦେବା ମଟନ ନା କଣ ହଉଛି ମୋର ତ ମଟନ ଖାଲି ଝାଙ୍କିଆ ହଉଛି ଜି ଆମର ମଟନ ଭୋଜିଟା କମ୍ପ୍ଲିଟ ହେଇପାରିଲା କାହା ଯୋଗୁ ଯେ ସେ ଯୋଉ ଆମର ପଛରେ ଯୋଉ ଗୋଟେ ଗ୍ରୁପ ଟା କରୁଥିଲେ ସେମାନଙ୍କ ଯୋଗୁ ସେମାନେ ଦେଖିଲେ ନିଆଁରେ ପ୍ରୋବ୍ଲେମ ଆମର ଟିକେ ହଉଛି ଗ୍ୟାସ ରେ ଲାଷ୍ଟ ଯାଇକି ତାଙ୍କ ସାଙ୍ଗରେ ସତ୍ୟ କଥା ହେଲା ସମସ୍ତେ କଥା ହେଲେ ଆଉ ତାଙ୍କୁ ବେଶୀ ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦଉଛୁ ଆମେ ତାଙ୍କ ଯୋଗୁ ଯଦି ଆପଣ ସେ ପିଲା ଦେଖୁଛି ଆପଣ ପାଖରେ ପହଞ୍ଚି ଦିଅ ଆପଣମାନଙ୍କୁ ଧନ୍ୟବାଦ ସମସ୍ତଙ୍କୁ ଧନ୍ୟବାଦ ଯିଏ ଦେଖୁଛନ୍ତି ଦେଖୁନାହାନ୍ତି ଯଦି ଏ ପର୍ଯ୍ୟନ୍ତ ଭିଡିଓଟା ଦେଖିଛନ୍ତି ଲାଇକ୍ କରୁନାହାନ୍ତି କେମିତି ଭାଇ ଲାଇକ୍ କରୁନାହାନ୍ତି ଲାଇକ୍ କରୁନାହାନ୍ତି ଖରାପ ଲାଗିବା କଥା ମଟନଟା ଏତେ ପଇସା ଦେଇ ବନେଇଲୁ କେତେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ କମେଣ୍ଟ ବକ୍ସ ଜଣାନ୍ତୁ ବାର ମାଂସ କରୁ ନା ବତର ମାଂସ କରୁ କମେଣ୍ଟ ବକ୍ସରେ ଜଣାନ୍ତୁ ନେକ୍ସଟ ଭିଡିଓ କୋଉ ଉପରେ ଆମେ ଆଣିବା ବାର ମାଂସ ଉପରେ ଚାଲୁ ଚାଲୁ ଶସ୍ତା ଚାଲୁ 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 ଶସ୍ତା ଚାଲୁ।